ଆମ ଘର ଦେଖିବ, ଏଇଟା ମୋ ବା ରବ ଏଇଟା ହେଉଛି କିଚେନ୍। ଏଇଟା ମୋ ମା ଆଉ ଗୋଟେ ରୁମ୍ ଏଇଟା ଆଉ ଗୋଟେ ରୁମ୍, ଆମର 8ଟା ରୁମ୍। ଏଇଟା ଗୋଟେ ରୁମ୍, ଏଇଟା ଆଉ ଗୋଟେ ରୁମ୍, ଏଇଟା ଛାତ ପାଉଛୁ, ୱାସିଂ ମେସିନ୍, ଗୋଟେ ବାଥରୁମ୍, ଏଇଟା ପାଣି ଟାଙ୍କି, ଏଇଟା ଆମ ବାଡ଼ି, ଏଇଟା ପୁରା ଛାତଟା, ଘର ଚାରିପଟରେ ଦେଖନ୍ତୁ, ଏଇଟା ଆମ ଆମ୍ବ ଗଛ, ପୁରା ଗ୍ରିନେରୀ ଗ୍ରିନେରୀ। ଏଇଟା ଆମ ବାଡ଼ି ଚାଷ ହେଇଛି, ପରିବାପତ୍ର ଲାଗିବ। ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ଆମର ଏଇଟା ପୁରା ଖାଲି ପରିବା ଚାଷ ହୁଏ। ସେଠି ଗୋଟେ କଦଳୀ ବଗିଚା ଅଛି, ଦେଖ କଦଳୀ ଚାଷ ହେଇଛି। ତଳେ ଆମ ଗାର୍ଡେନ୍, ସେ ଯେଉଁ ବାଡ଼ ଘେରା ହେଇଛି, ତା ତଳକୁ ଆମର ଧାନ ଗହମ ଚାଷ ହୁଏ, ଏତିକି ଖାଲି ପରିବା ଚାଷ ହୁଏ। ଏଇଟା ଆମର ନୂଆ ଘର କାମ ଚାଲିଛି,
ଗ୍ୟାରେଜ୍ ହେବ, ଗାଡ଼ି ଆସିବ ଯେଉଁ ନୂଆ ଗାଡ଼ି, ଆଉ ଷ୍ଟୋର୍ ରୁମ୍ ହେବ। ଆମ୍ବ ଗଛ ଦେଖନ୍ତୁ, ଆମ୍ବ ହେଇଛି, ମୋର ଏଇଠୁ ଷ୍ଟାର୍ଟ ହେଇଛି ହୋଇକି ଦେଖନ୍ତୁ ଏଇ ଯେଉଁ ବଡ଼ ଘେରାଟା ବାଉଣ୍ଡ୍ରି ହେଇଛି, ଏଇଟା ତ ସବଜି ପରିବାପତ୍ର ଚାଷ ହେଉଛି। ଆଉ ସେ ପଛକୁ ସବୁ ଧାନ ଚାଷ।